ସୁଭଦ୍ରା ଯୋଜନାକୁ ନେଇ ଆସିଛି ନୂଆ ଅପଡେଟ୍। କାଲିଠାରୁ ଆରମ୍ଭ ହେବ ନୂତନ ଭାବରେ ସୁଭଦ୍ରା ଯୋଜନାରେ ପଞ୍ଜୀକରଣ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ନଭେମ୍ବର 1ରୁ ଆରମ୍ଭ ହେବାକୁ ଯାଉଛି ସୁଭଦ୍ରା ଯୋଜନାରେ ନୂଆ ଆବେଦନ। ତେବେ ଆବଶ୍ୟକୀୟ ଡକୁମେଣ୍ଟ ସହିତ ଆପଣ ସୁଭଦ୍ରା ଯୋଜନାରେ ଅଂଶଗ୍ରହଣ କରିପାରିବେ। କାଲିଠାରୁ ଆରମ୍ଭ ହେବାକୁ ଯାଉଛି ସୁଭଦ୍ରା ଯୋଜନାର ନୂଆ ଆବେଦନ। ଯେମିତିକି ବୟସ ରହିଛି 21 ବର୍ଷ। ଯଦି 21 ବର୍ଷ କିମ୍ବା ତାଠାରୁ ଅଧିକ ହୋଇସାରିଛି, ତେବେ ଆପଣ ସୁଭଦ୍ରା ଯୋଜନାରେ ନିଜକୁ ପଞ୍ଜୀକୃତ କରାଇ ନିଅନ୍ତୁ ଏବଂ ସରକାରଙ୍କ ଯୋଜନା ହିସାବରେ ଆପଣ ପ୍ରତ୍ୟେକ କିସ୍ତିରେ 5000 ଟଙ୍କା ଲେଖାଏଁ ପାଇପାରିବେ। ଆବେଦନ ପାଇଁ ସୁଭଦ୍ରା ଯୋଜନା ୱେବସାଇଟ୍କୁ ଯାଆନ୍ତୁ ଏବଂ ପଞ୍ଜୀକରଣ କରନ୍ତୁ। ଯଦି ଆପଣ ସିଏସ୍ସି ମାଧ୍ୟମରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ନିକଟସ୍ଥ ଜନସେବା କେନ୍ଦ୍ର ବା ସିଏସ୍ସି ସେଣ୍ଟରରେ ମଧ୍ୟ ଯୋଗାଯୋଗ କରିପାରିବେ ଏବଂ ନିଜକୁ ସୁଭଦ୍ରା ଯୋଜନାରେ ପଞ୍ଜୀକୃତ କରିପାରିବେ।